ବନ୍ଧୁଗଣ, ଗୋଟେ ଏଇଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ପୁଣି ମନୀଷ ବାହାର କଲେ। ଏଇଠି ମୁଁ କରିଦେଇଥିଲି ଆଲକା କାନାଲ, ଆଲକା ନଲ, ଆଲକା ନାଲ। ଏଠି ଗୋଟେ ଆଉ ଗୋଟେ କେ ଏକ୍ସଟ୍ରା ଲଗେଇ ଦେଇଥିଲି, ତାକୁ ମୁଁ କରେକ୍ସନ୍ କଲି। ଆଲ୍କ ଏ ନୁରା ଇଟ୍ କଟିଲା, ଅଏଲ୍ ଲାଗିଲା, ମିଶେଇ ଦଉନୁ ଆଲକା ନଲ, ଆଲକା ନଲ। ସେମିତି ଆଲ୍ ଲାଗିଲେ ଏନ୍, ଏଠି ଇ କଟିଲା ଆଲ, ଆଲକା ନାଲ, ଆଲକା ନଇକ୍ ଏସିଡ୍। ସେ ଆଉ ଗୋଟେ କେ ହେଇଯାଇଥିଲା, ସୋ ସେଟା କରେକ୍ସନ୍ ହେଇଗଲା। ବାଏ। ଆଉ କଣ ଅଛି କୁହ। ରେକର୍ଡିଂ ଅନ୍ ଅଛି। ମୁଁ ଇଏ କରୁଛି, ହଉ ମୁଁ ରେକର୍ଡିଂକୁ ଷ୍ଟପ୍ କରୁଛି। ଷ୍ଟପ୍ ରେକର୍ଡିଂ।